ଏ ମାଉସୀ ତମେ ଅଛ ଅଛ ହଠାତ୍ କିନା ଏଡ଼େ ଜୋରେ ହାଉଳି କାହିଁକି କରଉଛ ହେଁ ମୁଁ ଚମକି ପଡ଼ୁଛି ଆରେ ମୁଁ ଚମକି ପଡ଼ିଲେ ମୋ ବୋଉ ରାତି ଅଧରେ ଉଠିକି ମୋତେ ପଚାରେ କ'ଣ ହେଇଛି ମୋତେ ଡାହାଣୀ ନାଗିବ ଏ ରୁହ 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 ତମେ ଚମକୁଛ ଇଏ ତମ ସରକାରୀ ଦଳୀୟ ଟୋକା ତମେ ଚମକେଇବା ଲୋକ ତମେ ପୁଣି ଚମକୁଛ ନାଇଁ ମୋ ମାଉସୀ ଆମେ କାହିଁ କାହାକୁ ଚମକେଇବୁ କହିଲ ସତରେ କ'ଣ ତମେ ଚମକୁଛ ତମେ ସମସ୍ତଙ୍କୁ ଚମକେଇବା ଲୋକ ଆଉ ଚେହେରା ଯାହା କହୁଛୁ ତମେ ଚମକେଇ ଚମକେଇ ଆଜି ଏମିତି ରେ ମୁଁ ଚମକେଇଛି ମୁଁ ଏବେ ସାଙ୍ଗେ ସାଙ୍ଗେ ମୋତେ ଚମକେଇଲ ଧାଡ଼ୁଙ୍କିନା କରୁଛ ଆ ତମେ ତ ମୋତେ ଚମକଉଛ ଚମକଉଛ ତମ ସରକାର ବି ଆମକୁ ଚମକଉଛନ୍ତି ହଁ ସରକାର ବି ଚମକଉଛନ୍ତି ଏଇଟା ଠିକ କଥା ବହୁତ ଠିକ କଥା କହିଛି ନଷ୍ଟ କରିଦେଲେଣି ବେକାର ଯୁବକ ମାନଙ୍କୁ ତମ ସରକାର ମତ ଦେଇ ନଷ୍ଟ କରିସାରିଲାଣି ଆମେ ସିନା ଖାଲି ଚମକୁଛୁ ହେଲେ ତମ ରାଜ୍ୟ ସରକାର ସେ ତ ପୁରା ଖୁସି ମନଉଛନ୍ତି ଆଚ୍ଛା ଇଏ ମାଉସୀ ମୋତେ ଗୋଟେ କଥା କହିଲ କୋଉ କଥାକୁ ନେଇକି ଆମ ସରକାର ଏମିତି କରୁଛନ୍ତି ଜାଣିନଥିବ ଏଇ ଦେଶରେ ସବୁଠାରୁ ଅଧିକ ମଦ ଆମ ରାଜ୍ୟରେ ବିକ୍ରି ହଉଛି ମାନେ ଆମ ଓଡ଼ିଶାରେ ସବୁଠାରୁ ଅଧିକ ମଦୁଆ ଏଇଠି ଅଛନ୍ତି ତୁ ଜମା ଜାଣିଥବୁ ଯେତେବେଳେ ଦେଶରୁ 100ରୁ 18 ଜଣ ମଦ ପିଉଛନ୍ତି ସେତେବେଳେ ଆମ ରାଜ୍ୟରେ 100ରୁ 28 ଜଣ ମଦ ପିଉଛନ୍ତି କେତେ ବଢ଼ିଲା ଅଧିକ କହିଲ 10 ଅଧିକ ବଢ଼ିଲେ ନା ନାହିଁ ତାମାନେ କେତେ ବଢ଼ିଗଲେ ଜାଣିପାରୁଛୁ ତ ତମେ ଆଉ ରଖିଛ ଖାଇଦେଲ ରେ ତୁ କେବଳ ପୁଅ ପିଲାମାନଙ୍କୁ ମଦୁଆ କହିପାରିବୁ ଆଉ କାହାକୁ ମଦୁଆ କହିବେ କହୁନୁ ବାସ୍ ଠିକ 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 କରୁଛୁ ଠିକ ଆଜିକାଲି ଝିଅ ପିଲା ବି ମଦ ପିଇଲେଣି ମୁଁ ଦେଖିଛି ନିଜ ବାବୁଲେ ତୁ ଝିଅ ଝିଅ କହୁଛୁ ମୁଁ ବି ଦେଖିଛି ମୁଁ ବି ଦେଖିଛି ଆରେ ଆମ ଦେଶରେ 15 ବର୍ଷରୁ ଉର୍ଦ୍ଧ ସ୍ତ୍ରୀ ଲୋକମାନେ 100ରୁ ଜଣେ ମଦ ପିଉଛନ୍ତି କିନ୍ତୁ ଆମ ରାଜ୍ୟରେ 100ରୁ 4-5 ଜଣ ଢାକ ଢାକ କରି ପିଉଛନ୍ତି ମାନେ ମଦ ଯା ହଉ ଓଡ଼ିଶାରେ ଯଦି ଏମିତି ମଦ ଚାଲିବ ତାହେଲେ 2024 ଇଲେକ୍ସନ ଆମର ହିଁ ଥୁଆ ଓଡ଼ିଶାରେ ମଦୁଆ ବଢ଼ିଲେ ଆମର ଭୋଟ ବଢ଼ିଲା ବୋଲି ଯାଉ କି କଳିକାଳ ଇଏ ହେଲା ଇଏ ଆଗରୁ ସହର ଲୋକ ମଦ ପିଉଥିଲେ ଏବେ ଗାଁ ଗହଳି ଲୋକ ଝିଅ ବୋହୂ ମାନେ ସମସ୍ତେ ମିଶିକି ପିଇଲେଣି ହଁ ନା ମାଉସୀ ସେମିତି ହବନି ଗାଁ ଗାଁ ସହର ସହର ତାକୁ ଏକାଳେ ମିଶେଇ ଦଉଛ କ'ଣ ସହରିଆକୁ ନେଇକି ଗାଁ ଲୋକ ସହିତ ମିଶେଇ ଦେଲେ କଣ ଭାବୁଛୁ ଭାଇ ଆରେ ସେକାଳ ପକାଳ ଗଲାଣି ଏବେ କିନ୍ତୁ ସହରିଆ ଠାରୁ ଆମେ ମଦ ପିଇବାରେ ଫାଷ୍ଟ ଆମ ଗାଁ ଲୋକ ଫାଷ୍ଟ ମୁଁ ତ ଭାବୁଛି ମୁଁ ନମ୍ବର ୱାନ୍ ରହିବି ବୁଝିପାରୁଛୁ ବାବୁ ଆରେ ବାହାଦୁରିଆ କଥା ଗୁଡା କହିଦଉଛୁ ନା ଶୁଣ କହିଲ ମୁଁ 1 ନମ୍ବରରେ ରହିବି ତୁ ଘରକୁ ଚାଲ ତ ନକା ଧୂଆଁ ଦଉଛି ମତ ନିଶା ଯଦି ମୁଁ ଆଜି ନ ଛଡ଼େଇଛି ତାହେଲେ ତୁ ମତେ ଆଜି ଚିହ୍ନିବୁ ମୁଁ କୀର୍ତ୍ତନୀ ନୁହଁ ମୁଁ ଝାଞ୍ଜ ମୃଦଙ୍ଗ ବାପା ନା ପୁରା ମୃଦଙ୍ଗ ବୁଢ଼ିଲା ବେଳକୁ ଘୋଡ଼ା ମୁହାଁ ପୁଅ ତୁମର ଜନ୍ମ ହେଇଛୁ ଘୋଡ଼ା ମୁହାଁ ପୁଅ କୂଳ ବୁଢ଼ିଲା ବେଳକୁ ଜନ୍ମ ଭାଇ ମୁଁ ଗୋଟେ ଘୋଡ଼ା ଭଳିଆ କି ଇଏ ସରକାର ତ ଯେମିତିଆ ଶାସନ କରୁଛନ୍ତି ଏ ରାଜ୍ୟଟା ବୁଡ଼େଇ ସାରିଲେଣି ଆଉ କେଇଟା ଦିନ ପରେ ବୁଡ଼ିଯିବ ତୁ ଜନ୍ମ ହେଇକି ଦେଖ ମାଉସୀ ତମେ ତମ ପୁଅକୁ ଘୋଡ଼ା ମୁହଁ କହିପାରିବ କିନ୍ତୁ ଆମ ସରକାରକୁ ସେମିତି ଦୋଷ ଦେଇପାରିବନି ମୁଁ ଯୋଡ଼ା ହାତରେ ପିଟିଲୁ ଏପଟେ ଛାଡ଼ିଦେ ବେଡ଼ା ଦେ ଯୋଡ଼ା ହାତରେ ବେଡ଼ା ଏଇଠି ମାଉସୀ ମୁଁ ହେଲି ସରକାରୀ ଦଳୀୟ ଟୋକା ଓଡ଼ିଶାର ୱାନ୍ ପିସ୍ ଟୋକା ଏକଦମ ଖାସମ ଖାସ ଟୋକା ବାବୁଲା ଜେନା ଗେଲାରେ ମତେ ଡାକନ୍ତି ବାବୁଲା ହଁ ବାବା ଜାଣିଛୁ ବୁଝିଲେ ହେଲା